ନମସ୍କାର, ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମକର ସଂକ୍ରାନ୍ତି ବୋଲି ସକାଳୁ ସ୍ୱାମୀ ମୁଁ ଧନ ମିଶି ବାହାରି ପଡ଼ିଲୁ ମନ୍ଦିର ଯିବୁ। ଘରଠାରୁ 13 କିଲୋମିଟର ଦୂର। ମନ୍ଦିର ପାଖରେ ପହଞ୍ଚିକି ପାଖ ଦୋକାନକୁ ଗଲୁ, କାହିଁକିନା ସେଠି ଆମକୁ କିଛି ଭୋଗରାଗ କିଣିବାର ଥିଲା। କିଣାକିଣି ସରିଗଲା, ଏବେ ଆମେ ମନ୍ଦିର ଭିତରକୁ ଆସିଗଲୁ। ଭିଡ଼ିଓଟା ମୋର ଟିକେ ଲେଟ୍ରେ ଆସିଲା, କାହିଁକିନା ମୁଁ ଟିକେ ଘରେ ବ୍ୟସ୍ତ ରହିଯାଇଥିଲି, ସେଥିପାଇଁ ମୁଁ ଭିଡ଼ିଓ ପକାଇ ପାରିନଥିଲି। ତ ଆପଣମାନେ ଭାବୁଥିବେ କେଉଁ ମନ୍ଦିର? ଏ ମନ୍ଦିରର ନାଁ ଚନ୍ଦ୍ରମୌଳି ମନ୍ଦିର। ମନ୍ଦିର ତ ବହୁତ ଭିଡ଼ ଥିଲା, ସେଥିପାଇଁ ମୁଁ ଠାକୁରଙ୍କର ଭିଡ଼ିଓ କରିପାରିନି। ତ ଏ ମନ୍ଦିରକୁ ମୁଁ ଆଉ ଯେବେ ଯିବି ଭଲ ଭାବରେ ଠାକୁରଙ୍କର ଭିଡ଼ିଓ କରିବି ଭାବୁଛି। ତ ଏ ମନ୍ଦିରରେ ମକର ସଂକ୍ରାନ୍ତି ଆଉ ଜାଗର ବହୁତ ଭିଡ଼ ହୁଏ, ସେଥିପାଇଁ ମୁଁ ଆଜି ଠାକୁରଙ୍କର ଭିଡ଼ିଓ କରିପାରିଲିନି ଭଲ ଭାବରେ। ମନ୍ଦିର ଭିତରେ ଦୀପ ଧୂପ ଲଗେଇକି ଭକ୍ତି ଚିନ୍ତେ ବାବା ଭୋଳାନାଥଙ୍କୁ ମା ପୁଅ ଟିକେ ମନ କଥା ଜଣେଇକି ଏବେ ପ୍ରଣାମ କଲୁ। ମନ୍ଦିରରୁ ଫେରିଲା ବାଟରେ ଚଟପଟି ବାଟରେ ବିକ୍ରି ହେଉଥିଲା, ସେଠି ବି ଟିକେ ମା ପୁଅ ଖାଇଲୁ ଚଟପଟି। ବହୁତ ସାରା ଖେଳନା ପଡ଼ିଥିଲା, ଆମ ଧନ ବି ସେଠି ଟିକେ ଯାଇକି ଖେଳିଲା। ମୋ ଧନର ଏବେ ଖେଳା ଖେଳି ସରିଗଲା, ଏବେ ଆମେ ଚାଲିଲୁ ଘରକୁ। ଆଜି ପାଇଁ ଭିଡ଼ିଓ ଏତିକି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଥିଲେ ମୋର ପ୍ରିୟ ଭିୟର୍ସ ଭାଇ ଭଉଣୀ ଲାଇକ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ମୋ ଧନ ତ ଖେଳିବାକୁ ଡରୁଥିଲା, ଗୋଟେ ଛୋଟ ପିଲା ତାଙ୍କୁ ଖେଳେଇଲେ। ଧନ ଖେଳିବାକୁ ଡରୁଥିଲା ବନି, ଗୋଟେ ଛୋଟିଆ ପିଲାଟା ତାକୁ ଧରି ଖେଳେଇଲେ। ଦେଖିଲି ବା। ଡରୁଥିଲା, ଖେଳିଲାନି ଜମା। ବହୁତ ସାରା ଦୋକାନ ପଡ଼ିଥିଲା, ଚୁଡ଼ି ଫୁଡ଼ି, ଖେଳନା, ବହୁତ ସାରା ଛୋଟ ପିଲାଙ୍କର ଖେଳନା, ବହୁତ ଜିନିଷ ସବୁ ବିକ୍ରି ହେଉଥିଲା ରୋଡ଼ ସାଇଡ଼ରେ।